ए माटीर पानी पवन रे झंकृत हुए सर्वकनिष्ठ शहीद बाजीराव स्वाधीनतार रक्ताक्त कहानी। प्रतिटी हृदय प्रकंपित हुए एही वीर पुत्रर आत्म बलिदानर अद्भुत कहानी। नमस्कार। आज आम ए माटीर अदम्य साहसी सर्वकनिष्ठ शहीद बाजीराव को उपरे आलोचना करिबा। सर्वकनिष्ठ स्वाधीनता संग्रामी बाजीराउत 1926 मसीहा अक्टोबर 5 तारिख रे ढेंकानाळर नीलकंठपुर ग्राम रे जन्मग्रहण करथिले। एक नाउरी परिवार रे तांकर जन्म। पिला बेलू बापा हरिराउत को हराई मांक सह रहुथिले बाजी। ସେହି ସମୟରେ ଇଂରେଜମାନଙ୍କର ସାହସ ପାଇ ରାଜାମାନେ ପ୍ରଜାମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ଆରମ୍ଭ କରିଦେଇଥିଲେ। କର ଦେଇ ଦେଇ ପ୍ରଜାମାନେ ସର୍ବଶାନ୍ତ ହୋଇଯାଇଥିଲେ। ଏହି ଅସହ୍ୟ ଯନ୍ତ୍ରଣା ସହି ନ ପାରି ପ୍ରଜାମଣ୍ଡଳ ଗଠନ ହେଲା ଫିରିଙ୍ଗିମାନଙ୍କୁ କଡ଼ା ଜବାବ ଦେବା ପାଇଁ। ପ୍ରଜାମେଳିରେ ନିଷ୍ପତ୍ତି ନିଆଗଲା ଗୋଟିଏ ବି ଫିରିଙ୍ଗିକୁ ଗାଁ ଭିତରକୁ ପଶିବାକୁ ଦିଆଯିବ ନାହିଁ। ସେଥିପାଇଁ ପାଳି କରି ତୁଠ ଜଗିବାକୁ କହିଥିଲେ ପ୍ରଜାମେଳିର ସର୍ଦ୍ଦାର। ଏ ଲଢ଼େଇ ମାଟି ମାର ସୁରକ୍ଷା ପାଇଁ, ଅଧିକାର ପାଇଁ। ଏ ଲଢ଼େଇ ଜାରି ରହିବ ନିଜର ଶେଷ ରକ୍ତ ବିନ୍ଦୁ ଥିବା ଯାଏଁ। ଏହି ସମୟରେ ସର୍ଦ୍ଦାରଙ୍କ ସାମ୍ନାରେ ଆସି ଠିଆ ହେଲେ ବାଜିରାଉତ। ବୟସ ମାତ୍ର 12 ବର୍ଷ। ଆଖିରେ କିନ୍ତୁ ଅଦମ୍ୟ ସାହସ, ତେଜଦୀପ୍ତ ମୁଖମଣ୍ଡଳ। ମାଟି ମାର ସୁରକ୍ଷା ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେବା ପାଇଁ ପ୍ରସ୍ତୁତ। ଏତେ ଛୋଟ ପିଲା ଖେଳିବା ବୁଲିବା ବୟସରେ ଏ ଅଦମ୍ୟ ସାହସ, ଅଦ୍ଭୁତ ଦେଶପ୍ରେମ ଆଶ୍ଚର୍ଯ୍ୟ କରିଥିଲା ସର୍ଦ୍ଦାରଙ୍କୁ। ଏହା ସମସ୍ତଙ୍କ ପାଇଁ ଉଦାହରଣ ହୋଇଯାଇଥିଲା। ସେଦିନ ଥିଲା ଅକ୍ଟୋବର 11 ତାରିଖ 1938 ମସିହା। ପ୍ରଜାମେଳିର ସିପାହୀ ଭାବେ ବ୍ରାହ୍ମଣୀ ନଦୀର ତୁଠ ଜଗିବା ପାଳି ଥିଲା ବାଜିରାଉତଙ୍କର। ବ୍ରାହ୍ମଣୀ ନଦୀ ପାର ହୋଇ ଗାଁ ଭିତରକୁ ପ୍ରବେଶ କରିବାକୁ ଦେବେ ନାହିଁ ଫିରିଙ୍ଗିମାନଙ୍କୁ। ପ୍ରଜାମେଳିର ଆନ୍ଦୋଳନକୁ ଦମନ କରିବା ପାଇଁ ଘାଟ ପାଖରେ ଆସି ପହଞ୍ଚିଲେ ଫିରିଙ୍ଗି ପୋଲିସ। ଘାଟ ପାର କରିବା ପାଇଁ ନିର୍ଦ୍ଦେଶ ଦେଲେ ବାଜିରାଉତକୁ। ପ୍ରଲୋଭନ ଦେଖାଇ ହାରିବା ପରେ ଧମକ ଦେବା ଆରମ୍ଭ କରିଦେଇଥିଲେ। କିନ୍ତୁ କିଛି ବି ପ୍ରଭାବିତ କରିପାରିନଥିଲା ବାଜିରାଉତର ବିଦ୍ରୋହୀ ମନକୁ। ସେ ଦୃଢ଼ ସ୍ୱରରେ ଉତ୍ତର ଦେଲା, ପ୍ରଜାମଣ୍ଡଳର ହୁକୁମ ନାହିଁ। ଏହି ଉତ୍ତରରେ ଉତ୍ତ୍ୟକ୍ତ ହୋଇ ଉଠିଲେ ଫିରିଙ୍ଗି ପୋଲିସ। କ୍ରୂର ବର୍ବର ନିଷ୍ଠୁର ଇଂରେଜ ପୋଲିସ ଆଘାତ ଦେଲା ବାଜିରାଉତର ମୁଣ୍ଡକୁ। ଗଭୀର ଯନ୍ତ୍ରଣା ସତ୍ତ୍ୱେ ମାଟି ମାକୁ ସୁରକ୍ଷା ଦେବାର ଅଦମ୍ୟ ପ୍ରଚେଷ୍ଟାରେ ଚିତ୍କାର କଲା, ଧାଇଁ ଆସ କିଏ କେଉଁଠି ଅଛ, ପୋଲିସ ଆମ ଘାଟ ଉପରେ। ଏତିକି କହି ଇଂରେଜମାନଙ୍କ ଗୁଳିରେ ଟଳି ପଡ଼ିଲେ ସର୍ବକନିଷ୍ଠ 12 ବର୍ଷର ଉତ୍କଳ ଜନନୀର ବୀର ପୁତ୍ର ଅଦମ୍ୟ ସାହସୀ ବାଜିରାଉତ। ତାର ପାଟି ଶୁଣି ଦୌଡ଼ି ଆସିଥିବା ପ୍ରଜାମେଳି ସିପାହୀ ଲକ୍ଷ୍ମଣ ମଲ୍ଲିକ, ଫଗୁ ସାହୁ, ହୃଷି ପ୍ରଧାନ ଓ ନଟ ମଲ୍ଲିକ ନାର ଦଉଡ଼ିକୁ ଭିଡ଼ି ଧରି ଇଂରେଜମାନଙ୍କୁ ଯିବାକୁ ଦେଲେ ନାହିଁ। କିନ୍ତୁ ଏହି କ୍ରୂର ଫିରଙ୍ଗି ଦଳ ସେମାନଙ୍କୁ ମଧ୍ୟ ଗୁଳି କରି ହତ୍ୟା କଲେ। ବ୍ରାହ୍ମଣୀ ନଦୀ ଥିଲା ସେମାନଙ୍କର ମା। ଏତେଗୁଡ଼େ ବୀର ସନ୍ତାନଙ୍କ ରକ୍ତରେ ସେଦିନ ଲାଲ ହୋଇଯାଇଥିଲା ମାର ପାଣି। ପ୍ରକୃତି ମା ବି ବର୍ଷି ବର୍ଷି ସେଦିନ ଖୁବ୍ କାନ୍ଦିଥିଲା ତାର ବୀର ସନ୍ତାନଙ୍କୁ ହରାଇ। କଟକର ଖାନନଗର ଶ୍ମଶାନରେ ଜଳି ଯାଇଥିଲା ସେହି ବୀର ସର୍ବକନିଷ୍ଠ ଶିଶୁପୁତ୍ରର ଚିତା। କବି ସଚ୍ଚିଦାନନ୍ଦ ରାଉତରାୟଙ୍କ ଭାଷାରେ, ନୁହେଁ ବନ୍ଧୁ ନୁହେଁ ଏହା ଚିତା, ଏ ଦେଶ ତିମିର ତଳେ ଏ ଅଲିଭା ମୁକତି ସଳିତା। ଏ ମାଟିର ପାଣି ପବନରେ ଝଙ୍କୃତ ହୁଏ ସର୍ବକନିଷ୍ଠ ଶହୀଦ ବାଜିରାଉତଙ୍କ ସ୍ୱାଧୀନତାର ରକ୍ତାକ୍ତ କାହାଣୀ। ପ୍ରତିଟି ହୃଦୟରେ ପ୍ରକମ୍ପିତ ହୁଏ ଏହି ବୀର ପୁତ୍ରର ଆତ୍ମ ବଳିଦାନର ଅଦ୍ଭୁତ କାହାଣୀ। ଆଜି ପାଇଁ ତାହେଲେ ରହୁଛି, ପୁଣି ଆସିବି ନୂଆ କିଛି ନେଇ। ଯଦି ଆପଣମାନେ ମୋ ଠାରୁ କିଛି କାହା ବିଷୟରେ ଶୁଣିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ କହିବା ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।